ଆମର ଘର ଗା ତ କୁଲର ବୁଡ଼ି ଯାଉଛି, ଆଉ ଆମେ ପାଖ ନୁକ କିସ କରି ବାହାରିବା? ଆମର ଛୁଆ ପିଲା ସମସ୍ତେ ଗରିବ ନୁକ ଖଟିଖିଆ ନୁକ, ଆଉ ଆମର ତ କିଛି ନାହିଁ, କିସ କରିବ ଆମେ? କାହିଁକି ଆମର ଏଠି ଯେଉଁ ପଞ୍ଚାୟତ ଅଛି ଗୋଟେ ପାଖରେ, ଆଉ ଅଙ୍ଗନବାଡ଼ି ଗୋଟେ ପାଖରେ ଅଛି, ଏଠି ଯେଉଁ ବୁଢ଼ା ବୁଢ଼ୀ ଲୋକ କି ପିଲା ଗୋଟେ ଲୋକ, ଗୋଟେ ଯଦି ଗାଡ଼ି ଯଦି ଆସିବ ଜୋର ସ୍ପିଡ଼ରେ ଗୋଟେ, ତ ଏଠି ପିଲାମାନଙ୍କୁ ବହୁତ ଧକା ହେବାର ସମ୍ଭାବନା ଅଛି, ଆକ୍ସିଡ଼େଣ୍ଟ ହେବ। ବୁଢ଼ା ବୁଢ଼ୀ ଗୋଟେ ଗୋଟେ ପଞ୍ଚାୟତକୁ ଆମେ ଭତ୍ତା ଯିବା ପାଇଁ ଗୋଟେ ବୁଢ଼ା ଉଠିପାରିବନି।